नमस्कार दिनर बड़ खबर को स्वागत कर छी मिनिलिमा प्रथम नजर पके बा हेडलाइंस उपरे हेडलाइंस इज ब्रॉट यू बाय खाना कोइसा भी हो इट टेस्ट बेस्ट ओनली विद बेस्ट ड्रॉप कुकिंग ऑयल बी श्योर इट्स प्योर एथर हेबनि सीबीएसई द्वादश श्रेणी परीक्षा छात्र छात्री मानंको अंतरण मूल्यांकन आधार प्रकाश पाइब चूड़ांत फलाफल वीडियो कॉन्फ्रेंसिंग जरिए दीर्घ आलोचना परे प्रधानमंत्री निष्पत्ति ट्वीट करी कहले निष्पत्ति छात्र छात्री स्वास्थ्य और भविष्य को सुरक्षित कर राजधानी भुवनेश्वर कोरोना काल करुण चित्र सबु डाक्तरखाना बुलिबा परे भी मिलिलानी ऑक्सीजन शेषे रास्ता कड़े ऑटो रे ऑक्सीजन सेवा जोगाई देले समाजसेवी आ पदारे पड़ा राज्य में स्वास्थ्य सेवार विकल चित्र कुपोषण शिकार शिशु भयंकर हेबो कि तृतीय लहर संक्रमण विशेषज्ञ कहले एबे सुद्धा 39658 पिला कोविड आक्रांत ओडिशार ग्रामांचल रे नाही चिकित्सा पाई सुदृढ़ भित्तिभूमि अधिक शिशु संक्रमित हेले चिकित्सा करिबा हेबो बड़ चैलेंज ग्लोबल टेंडर नुहे मिछ टेंडर गुमर खोलिला स्वास्थ्यमंत्री नवकिशोर दास चिठी सरकार मानिले आसुनांती विदेशी कंपानी गतकाल ग्लोबल टेंडर को भर्तरी मताब करते कटाक्ष एथर स्वाभाविक हेबो मौसुमी भारतीय पाणीपाग विभाग पक्षर पूर्वानुमान दक्षिण पश्चिम मौसुमी हेबो स्वाभाविक वर्षा सप्ताहे मध्यरे ओडिशा छुईब मौसुमी बंधभंगा मधुचंद्रिका मासे गला नहीं रास्ता पानी रे पड़ा टंका भद्रक जिला धामनगर गेंगुटी नदी बंधरे फाट बंधर विपद संकुल अवस्था जो आशंकर 500 परिवार जीवन कुंभकर्ण निद्रा रे सोई प्रशासन ये दोषी सत भिजुआल बनाम जिलापालों मिछ रिपोर्ट बारिपदारे जिलापालों मिछ धरा पड़ा पर तालीपका उद्यम स्वास्थ्यमंत्री कहले आईन अनुसार हेब कार्यानुषान डीएमईटी प्रतिक्रिया नजर को आसले हेब अनुसंधान अनुगुल को मिला उच्चमान कोविड चिकित्सा सुविधा जेएसपीएल निर्मित कोविड केयर हॉस्पिटल को लोकार्पण कले केन्द्रमंत्री धर्मेन्द्र प्रधान उपलब्ध हेब 320 अम्लजान संयुक्त शज्ञा जिलावासी को टीकाकरण दायित्व कॉर्पोरेट संस्थागुड़िक नेवाई धर्मेन्द्र आह्वान एथर हेबनी द्वादश श्रेणी परीक्षा केवल छात्र छात्री मानंको अंतरण मूल्यांकन आधार चूड़ांत फलाफल प्रकाश हेबो प्रधानमंत्री नरेंद्र मोदी उपस्थिति रे वीडियो कॉन्फ्रेंसिंग माध्यम रे दीर्घ आलोचना परे प्रधानमंत्री परामर्श क्रमे निष्पत्ति निया जायछि अंतरण मूल्यांकन आधार चूड़ांत फलाफल प्रकाश पाउथले मध्य कोविड परे इच्छुक छात्र छात्री माने परीक्षा देबार विकल्प मध्य खुला रहिबो सीबीएसई द्वादश बोर्ड परीक्षा पाई अपेक्षा करितिबा छात्र छात्री अपेक्षा शेष होछि दशम श्रेणी परी द्वादश श्रेणी परीक्षा को बातिल करा जायछि एथर हेबनी द्वादश श्रेणी परीक्षा केवल छात्र छात्री मानंक अंतरण मूल्यांकन आधार रे चूड़ांत फलाफल प्रकाश हेबो प्रधानमंत्री नरेन्द्र मोदी उपस्थित रे वीडियो कॉन्फ्रेंसिंग माध्यम रे दीर्घ आलोचना परे प्रधानमंत्री एही निष्पत्ति नैछन्ति प्रधानमंत्री पिलामानक भविष्यत प्रति संवेदनशील हेबा सह अभिभावकों मानसिक चाप तथा देश में कोविड जो माइक्रो कंटेनमेंट स्थिति आधार में यह निष्पत्ति ट्वीट करी प्रधानमंत्री नरेंद्र मोदी कहते एक निर्णय छात्र मानक सपक्ष रे एवं सेमानक स्वास्थ्य और भविष्य उभय को सुरक्षित कर अंतरण मूल्यांकन आधार में चूड़ांत फलाफल प्रकाश पाते कोविड पर इच्छुक छात्र छात्री मैंने परीक्षा देवार विकल्प मध्य खोला रहिबो देशर भविष्यत को कोनोसी असुरक्षा रे न पकेबा पई आज निजे प्रधानमंत्री प्रकार एक संवेदनशील निष्पत्ति नै चंती मु भावुछि या एक समय उपयोगी निष्पत्ति बहुत आवश्यकता थिला या द्वारा सीबीएसई ततुल्य अन्यान्य केंद्रीय बोर्ड गुड़िक तथा अनेक राज्य ये मॉडल को ग्रहण करने अपेक्षा करते गोटे दिशा मिलला मुझुची या द्वारा देशर विशेष करके ट्वेल्थ स्टैंडर्ड पा एक अस्वस्ति दिगला अभिभावक मान एक अस्वस्ति दिगला किंतु परवर्त अवस्था जो मैंने परीक्षा देवाई भी चाहिए से परीक्षा दे पारे गत वर्ष भाया से अप्सन को भी रखा जाद्वारा बहुत बड़ गोटे अस्वस्ति भाव रिलीफ्र वातावरण विद्यार्थी आ अभिभावक मान देखा मु पुणि थरे प्रधानमंत्री को धन्यवाद दौ
ଏହି ପ୍ରସଙ୍ଗରେ ରାଜ୍ୟ ସରକାର ଓ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହ ପୂର୍ବରୁ ବିଶଦ ମତାମତ ନିଆଯାଇଥିଲା। କେନ୍ଦ୍ର ସରକାରଙ୍କ ଦ୍ୱାଦଶ ପରୀକ୍ଷା ବନ୍ଦ ନିଷ୍ପତ୍ତି ପରେ ରାଜ୍ୟମାନେ ରାଜ୍ୟ ବୋର୍ଡର ପରୀକ୍ଷା ନ କରାଇବା ପାଇଁ ନିଷ୍ପତ୍ତି ନେଇପାରନ୍ତି ବୋଲି କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ତେବେ ପରୀକ୍ଷା ବନ୍ଦ ହେବା ନିଷ୍ପତ୍ତିକୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍ୱାଗତ କରିଛନ୍ତି। ଫାର୍ଷ୍ଟ ତ ଟିକେ ଖରାପ ଲାଗିଲା କି ଆମେ ୱାନ୍ ଅଲମୋଷ୍ଟ ୱାନ୍ ନୁ ଏବଭ୍ ଇୟର୍ ମାନେ ୱାନ୍ ଇୟର୍ ଆହୁରି ବହୁତ ମନ୍ଥ ଆମେ ବହୁତ ପ୍ରିପେୟାର କରିଥିଲୁ କିନ୍ତୁ ହେଲାନି ଏକ୍ଜାମ। ସେଇଟା ଟିକେ ଖରାପ ଲାଗିଲା ଏତେ ପ୍ରିପାରେସନ୍ ପରେ ବି, କିନ୍ତୁ ଗୋଟେ ପ୍ରକାର ଭଲ ହେଲା କି ଆମେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ ପ୍ରିପେୟାର ହେଇଥାନ୍ତୁ ତା ପାଇଁ ଟାଇମ୍ ମିଳିଗଲା। ଏବେ ଏବେ ଆମେ ସବୁ କଭର୍ କରି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଇପାରିବୁ। ଆଜି ଯେଉଁ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଟୁଏଲ୍ଥ ବୋର୍ଡ଼ ମାନେ ଟୁଏଲ୍ଥ ଏକ୍ଜାମ୍ ମାନେ କ୍ୟାନସେଲ୍ ହେଇଛି, ତ ସେଇଟାକୁ କିଛି ପିଲା ନେଇକି ଦୁଃଖିତ ଅଛନ୍ତି ଆଉ କିଛି ଖୁସି ଅଛନ୍ତି, କାହିଁକିନା ଯଦି ଏଇ ଏକ୍ଜାମ୍ଟା ଆମର ହାୟର୍ ଷ୍ଟଡ଼ି ତ ଯେ ଏଇ ଫଳଟା ଆମକୁ ମିଳିଥାନ୍ତା ତାହେଲେ ଆମେ ହାୟର୍ ଲେଭେଲ୍ରେ ପାଠ ପଢ଼ିପାରିଥାନ୍ତୁ। ଆଉ ଜାଣି ବି ହେଉନି ଏଇଟା କେଉଁ ଲେଭେଲ୍ରେ ସେମାନେ ଏକ୍ଜାମ୍ର ମାର୍କ ଦେଖିକି ଦେବେ, ଯାହା ବି କରିଛନ୍ତି ଭଲ ପାଇଁ କରିଛନ୍ତି। ଦେଶ ସାରା ଯଦି ଦେଖାଯିବ CBSEରେ 8-10 ଲକ୍ଷ ପିଲା ପରୀକ୍ଷା ଦେବେ ଆଉ ତା'ର ଦୁଇ ଗଣିତ ଲୋକ ମିନିମମ୍ ସେମାନଙ୍କ ପରୀକ୍ଷା କରିବା ପରେ 100 ହେଇଥାନ୍ତେ, ତେଣୁ ଏତେ ଗୁଡ଼ିଏ ଲୋକଙ୍କର ଏକ୍ସପୋଜ୍ ହେବାଟା ୱାଇଜ୍ ହେଇନଥାନ୍ତା। ତେଣୁ ସରକାର ଯେଉଁଟା ନିଷ୍ପତ୍ତି ନେଇଛନ୍ତି ସେଇଟା କ୍ୱାଇଟ୍ ରାଇଟ୍ ଡିସିସନ୍। ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୈଠକରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ବରିଷ୍ଠ ସଦସ୍ୟ ଯଥା ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ତୈଳମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ପୀୟୂଷ ଗୋଏଲ, ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କ ସମେତ ଅନେକ ବରିଷ୍ଠ ମନ୍ତ୍ରୀ ଯୋଗ ଦେଇଥିଲେ। ବ୍ୟୁରୋ ଇନପୁଟ ସହିତ ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆଜି ରାଜଧାନୀ ଭୁବନେଶ୍ୱରରେ କରୋନା କାଳରେ ଦେଖିବାକୁ ମିଳିଛି କରୁଣ ଚିତ୍ର। ରାସ୍ତାକଡ଼ରେ ଅକ୍ସିଜେନ୍ ସେବା, ରାଜଧାନୀର ସବୁ ଡାକ୍ତରଖାନା ବୁଲିବା ପରେ ଅକ୍ସିଜେନ୍ ନ ମିଳିବାରୁ ଜଣେ ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ିଥିଲା। ଏମିତିକି ଏହି ସମୟରେ ସାହାଯ୍ୟ କଲେ ଯୁବ ସମାଜସେବୀ ସଚିନ ମହାପାତ୍ର। ଶେଷରେ ରାସ୍ତାକଡ଼ରେ ଅଟୋରେ ଜଣେ କରୋନା ରୋଗୀ ଥିବା ଦେଖି ରୋଗୀ ନିକଟରେ ପହଞ୍ଚିଥିଲେ ସମାଜସେବୀ। ରୋଗୀର ଅକ୍ସିଜେନ୍ 80% ଥିବାବେଳେ ସରକାରୀ ହସ୍ପିଟାଲରେ ବେଡ୍ ନ ମିଳିବାରୁ ସମାଜସେବୀଙ୍କ ସହାୟତାରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୋଭିଡ୍ ପରିଚାଳନାକୁ ସରକାର ବାହାବା ନେଉଥିବା ବେଳେ ଏ ଚିତ୍ର ବୟାନ କରୁଛି କରୋନାର କ'ଣ ରହିଛି ବାସ୍ତବ ଚିତ୍ର। ଆମର ପ୍ରଥମ କାମ ଥିଲା ତାଙ୍କୁ ଅକ୍ସିଜେନ୍ ଲଗେଇକି ତାଙ୍କ ବଡିଟାକୁ ଷ୍ଟେବୁଲ୍ କରିବାର ଅଛି, ତାଙ୍କୁ ଅକ୍ସିଜେନ୍ ତାଙ୍କ ବଡିରେ ଲଗେଇବାର ଅଛି। ତେଣୁ ଯେତେବେଳେ ଅକ୍ସିଜେନ୍ ଆମେ ଲଗେଇଲୁ ଗୋଟେ ଅଟୋରେ ସେ ଆସିଲେ, ଇନ୍ଫୋସିସ୍ ଛକରେ ସେ ଆମ ପାଖରେ ଆସିକି ପହଞ୍ଚିଲେ ଏବଂ ସେ କିମ୍ସ ମଧ୍ୟ ନେଇକି ଯାଉଥିଲେ, କିମ୍ସରେ ମଧ୍ୟ ସେଇ ଅନୁରୂପ ବ୍ୟବସ୍ଥା ଥିଲା। ତେଣୁ ଆମେ ବାଧ୍ୟ ହେଇକି ତାଙ୍କୁ ସେଇ ଇନ୍ଫୋସିସ୍ ଛକରେ ତାଙ୍କ ଟିକେ ଲଗେଇଲୁ। ସେ ଲଗେଇଲା ପରେ ତାଙ୍କର ଯେତେବେଳେ ଷ୍ଟେବୁଲ୍ ଆସିଲା ଆମେ ତାଙ୍କୁ ସ୍ପଟ୍ ହସ୍ପିଟାଲ, ଆମ ସହିତ ବିମଳ ଅଛନ୍ତି, ବିମଳ ବାବୁ ତାଙ୍କ ସହିତ କଥାବାର୍ତ୍ତା କରିକି ସ୍ପଟ୍ ହସ୍ପିଟାଲରେ ତାଙ୍କ ପାଇଁ ବେଡ୍ ବ୍ୟବସ୍ଥା କରିଥିଲେ। ଖବର ଜାରି ରହିବ ସମୀକ୍ଷକ ବ୍ରେକ୍ର। କୁପୋଷଣର ଶିକାର ଶିଶୁଙ୍କ ପାଇଁ ବଢ଼ୁଛି ସଂକ୍ରମଣର ଭୟ। ଓଡ଼ିଶାରେ ଏବେ ସୁଦ୍ଧା 39,658 ପିଲା କରୋନାରେ ସଂକ୍ରମିତ ହୋଇଥିବା ବେଳେ କୁପୋଷଣର ଶିକାର ପିଲାଙ୍କ କ୍ଷେତ୍ରରେ କରୋନାର କୂପ ଅଧିକ ବୋଲି ବିଶେଷଜ୍ଞ କହୁଛନ୍ତି। ରାଜ୍ୟର ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟର ଦୁର୍ବଳ ଭିତ୍ତିଭୂମି ସାଙ୍ଗକୁ ଶିଶୁ ରୋଗ ବିଶେଷଜ୍ଞଙ୍କ ଅଭାବ ଏବେ ବିପଦକୁ ବଢ଼ାଇଛି। ଓଡ଼ିଶାରେ ଶିଶୁଙ୍କ ପାଇଁ ମାଡ଼ି ଆସୁଛି ବିପଦ, କୁପୋଷିତ ଶିଶୁଙ୍କ ପାଇଁ ବଢ଼ୁଛି ସଂକ୍ରମଣ ଭୟ। କାରଣ ଅପପୃଷ୍ଟିରେ ପୀଡ଼ିତ ଶିଶୁଙ୍କଠାରେ ଉଣା ରହୁଛି ରୋଗ ପ୍ରତିରୋଧକ ଶକ୍ତି, ତେଣୁ 18 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ଘାତକ ସାଜିପାରେ କରୋନାର ତୃତୀୟ ଲହର। ତେବେ ଗ୍ରାମୀଣ ସ୍ୱାସ୍ଥ୍ୟ ପରିସଂଖ୍ୟାନ ରିପୋର୍ଟ 2019-20 ଅନୁଯାୟୀ ରାଜ୍ୟର ଗ୍ରାମାଞ୍ଚଳରେ ଶିଶୁ ମୃତ୍ୟୁହାର 41 ରହିଥିବା ବେଳେ ସହରାଞ୍ଚଳରେ ତାହା 31 ରହିଛି। ମୋଟାମୋଟି ଭାବେ ଓଡ଼ିଶାରେ ଶିଶୁ ମୃତ୍ୟୁହାର 41 ରହିଛି, ଯାହାକି ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କୁ ଚିନ୍ତାରେ ପକାଇଛି। ଅନ୍ୟପଟେ ଶିଶୁ ମୃତ୍ୟୁହାର ବଢ଼ିବାର ଆଉ ଗୋଟିଏ ମୁଖ୍ୟ କାରଣ ହେଉଛି ରାଜ୍ୟରେ ଶିଶୁମାନଙ୍କ ଚିକିତ୍ସା ପାଇଁ ଦୁର୍ବଳ ଭିତ୍ତିଭୂମି ସହ ଶିଶୁ ରୋଗ ବିଶେଷଜ୍ଞଙ୍କ ଘୋର ଅଭାବ। ଥରେ ନଜର ପକାନ୍ତୁ ସରକାରୀ ସୂତ୍ରରୁ ମିଳିଥିବା ଏହି ତଥ୍ୟ ଉପରେ। ରାଜ୍ୟର ଗ୍ରାମାଞ୍ଚଳରେ ବ୍ଲକ ସ୍ତରରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ 377 ଜଣ ଶିଶୁ ରୋଗ ବିଶେଷଜ୍ଞଙ୍କର ଆବଶ୍ୟକତା ରହିଛି, ଆଉ ସେଥିରୁ ମଞ୍ଜୁରୀପ୍ରାପ୍ତ ଡାକ୍ତର ପଦବୀ ସଂଖ୍ୟା 371। ହେଲେ ବିଡ଼ମ୍ବନାର ବିଷୟ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ମାତ୍ର 55 ଜଣ ଶିଶୁ ରୋଗ ବିଶେଷଜ୍ଞ ଥିବାବେଳେ
ଖାଲି ପଡ଼ିଛି 316 ପଦବୀ। ସେପଟେ ଆଦିବାସୀ ପ୍ରବଣ ଅଞ୍ଚଳଗୁଡ଼ିକର ସ୍ଥିତି ନ କହିବା ଭଲ, କାରଣ ରାଜ୍ୟର ଆଦିବାସୀ ପ୍ରବଣ ବ୍ଲକ୍ଗୁଡ଼ିକରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ପାଇଁ 134 ଜଣ ଶିଶୁରୋଗ ବିଶେଷଜ୍ଞଙ୍କର ଆବଶ୍ୟକତା ଥିବାବେଳେ କେବଳ 17 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର, ଏବଂ ଆହୁରି 117 ଶିଶୁରୋଗ ବିଶେଷଜ୍ଞ ପଦବୀ ଏବେ ବି ଖାଲି ପଡ଼ିଛି। ତେଣୁ ଯଦି କୋଭିଡ୍ର ତୃତୀୟ ଲହରରେ ଶିଶୁମାନେ ଅଧିକ ସଂଖ୍ୟାରେ ସଂକ୍ରମିତ ହୁଅନ୍ତି, ତେବେ ସେମାନଙ୍କର ଚିକିତ୍ସା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେଣୁ ଆକଳନ କରାଯାଉଛି ଥାର୍ଡ଼ ୱେଭ୍ଟା ମୋଷ୍ଟଲି ଚିଲଡ୍ରେନ୍ ମାନେ ଯେଉଁମାନେ କି ଇମ୍ୟୁନାଇଜ୍ ହୋଇନାହାନ୍ତି, ଭ୍ୟାକ୍ସିନେଟ୍ ନେଇନାହାନ୍ତି, ସେମାନଙ୍କୁ ହେବ। ଆଉ ପାଖାପାଖି ବର୍ତ୍ତମାନ ଓଡ଼ିଶାରେ ଦେଖାଯାଇଛି ଯେ ଏହାର ସଂକ୍ରମଣ ଛୁଆମାନଙ୍କ କ୍ଷେତ୍ରରେ ଲେସ୍ ଦେନ୍ 1.5 ଥିଲା, 1.5% ଆକଳନ କରାଯାଉଛି। ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ଚିଲଡ୍ରେନ୍ ମାନଙ୍କର ସଂକ୍ରମଣ ସଂଖ୍ୟା ବଢ଼ିଯାଉଛି, କିନ୍ତୁ ମୋର୍ଟାଲିଟି ଉପରେ ମୋଟାମୋଟି ଦେଖିବାକୁ ଗଲେ ସେତେ ପ୍ରଭାବ ପଡ଼ିବ ନାହିଁ। ଅନ୍ୟପଟେ ଅପପୃଷ୍ଟି ଦ୍ୱାରା ପୀଡ଼ିତ ଶିଶୁଙ୍କ ସଂକ୍ରମଣର ସମ୍ଭାବନାକୁ ନେଇ ପରାମର୍ଶ ଦେଇଛନ୍ତି କଟକ ଶିଶୁ ଭବନ ସୁପରିନଟେଣ୍ଡେଣ୍ଟ। ଶିଶୁଙ୍କଠାରେ ସଂକ୍ରମଣ ବ୍ୟାପିବା କିଛି ନୂଆ କଥା ନୁହେଁ, ତୃତୀୟ ଲହରରେ ଶିଶୁ ଅଧିକ ସଂକ୍ରମିତ ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି। ହେଲେ ପ୍ରଥମ ଲହରରେ କିଛି ଏବଂ ଦ୍ୱିତୀୟ ଲହରରେ ମଧ୍ୟ ଶିଶୁମାନେ ସଂକ୍ରମିତ ହେଉଛନ୍ତି। ସରକାରୀ ତଥ୍ୟ ଅନୁସାରେ 14 ତଳକୁ 39,658 ପିଲା କରୋନାରେ ସଂକ୍ରମିତ ହୋଇଛନ୍ତି। ତେଣୁ ମାସ୍କ ପରିଧାନ, ହାତକୁ ଭଲଭାବେ ସାନିଟାଇଜ୍ କରିବା ଓ ସାମାଜିକ ଦୂରତା ପାଳନ କରି ଅଧିକ ମାତ୍ରାରେ ସେମାନଙ୍କୁ ଅଲଗା କରି ରଖିବା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ସେହିପରି ସେମାନଙ୍କ ପାଇଁ ବର୍ତ୍ତମାନ ଭ୍ୟାକ୍ସିନ୍ ବିକଶିତ ହୋଇନାହିଁ, ଆମେରିକା ଏବେ ପରୀକ୍ଷା କରୁଛି, ଏଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। ହେଲେ ତା ପୂର୍ବରୁ କୋଭିଡ୍ ଗାଇଡ୍ଲାଇନ୍କୁ ସମ୍ପୂର୍ଣ୍ଣ ପାଳନ କରିବାର ଆବଶ୍ୟକତା ରହିଛି। ଆଣ୍ଟିସିପେଟ୍ କରୁଛୁ ଥାର୍ଡ଼ରେ ହେଇପାରେ ଅଧିକ, ତା ପାଇଁକି ଆମେ ନେବୁ। ଫାର୍ଷ୍ଟ ୱେଭ୍ରେ ଶିଶୁମାନଙ୍କର ବି ହେଇଥିଲା, କମ୍ ହେଇଥିଲା, ସେକେଣ୍ଡରେ ଆଉ ଟିକେ ଅଧିକ ଆମେ ପାଇଲୁ, ଦ୍ୟାଟ୍ ଇଜ୍ ଆୱାର ଅବଜରଭେସନ୍। ଥାର୍ଡ଼ରେ ଆମେ ଆଣ୍ଟିସିପେଟ୍ କରୁଛୁ ଆହୁରି ଅଧିକ ହେବ ବୋଲି, ସେଥିପାଇଁ ବେଶୀ ବ୍ୟବହାର ଆମେ କରିପାରିବୁ। ସବୁଠି ତ ଆମର ଇମ୍ୟୁନୋଲୋଜିକାଲ ରେସ୍ପନ୍ସ ଯଦି କମିଲା ବଡ଼ିରେ ଯେକୌଣସି ରୋଗ ଯେମିତି ଧରୁଛି, ଏ ରୋଗ ବି ସେମିତି ଧରିପାରେ, ତେଣୁ ସେଥିରେ ହେଇପାରେ ପିଲାଙ୍କୁ ବି ସେମିତି ଆଟାକ୍ କରିପାରେ। ପିଲାମାନଙ୍କଠାରେ ବଢ଼ୁଥିବା କରୋନା ମୁଣ୍ଡବ୍ୟଥାର କାରଣ ହୋଇଥିବା ବେଳେ ଏଥିପାଇଁ ଦୁର୍ବଳ ଭିତ୍ତିଭୂମି ଦାୟୀ ବୋଲି କହିଛି ସିପିସିସି। କୋଭିଡ୍ ଗାଇଡ୍ଲାଇନ୍କୁ ମାନିବା କିମ୍ବା ଶିଶୁଙ୍କୁ କଟକଣା ଭିତରେ ରଖିବା ସହଜ କଥା ନୁହେଁ ବୋଲି ଅନେକ ଥର ବିଶେଷଜ୍ଞମାନେ କହିଛନ୍ତି। ତେଣୁ ଆଗକୁ ଏ ନେଇ ସରକାରଙ୍କଠାରୁ ଆରମ୍ଭ କରି ଅଭିଭାବକମାନଙ୍କ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହେବ। ହେଲେ ଯଦି ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରରେ ଜନ୍ମ ହେଉଥିବା ଶିଶୁ ଓ ବିଶେଷ କରି ଆଦିବାସୀ ପ୍ରବଣ ଜିଲ୍ଲାଗୁଡ଼ିକରେ ରାଜ୍ୟ ସରକାର ଶିଶୁମାନଙ୍କୁ ପୋଷଣଯୁକ୍ତ ଖାଦ୍ୟ ଯୋଗାଇ ପାରିଥାନ୍ତେ, ତେବେ କୋଭିଡ୍ ସଂକ୍ରମଣର ଆଶଙ୍କାକୁ କମ୍ କରାଯାଇପାରିଥାନ୍ତା ବୋଲି ମତ ଦେଇଛନ୍ତି ବିଶେଷଜ୍ଞ। କଟକରୁ ଇମ୍ରାନ୍ ଖାନ୍ଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମାସେ ଗଲା ନାହିଁ ରାସ୍ତା, ପାଣିରେ ପଡ଼ିଲା ଲକ୍ଷ ଲକ୍ଷ ଟଙ୍କା। ଆମେ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳର ଗେଙ୍ଗୁଟି ନଦୀବନ୍ଧର କଥା। ଆଗକୁ ମୌସୁମୀ ଆସିବା ନେଇ ପାଣିପାଗ ପୂର୍ବାନୁମାନ କରିଥିବା ବେଳେ ବନ୍ଧର ଅବସ୍ଥାକୁ ନେଇ ଏବେ ହଜିଯାଇଛି ପାଖାପାଖି 500 ପରିବାର କନିତ। ସେପଟେ ନଦୀବନ୍ଧ ବିପଦ ଅବସ୍ଥାରେ ଥିଲେ ହିଁ ପ୍ରଶାସନ ଶୋଇଛି କୁମ୍ଭକର୍ଣ୍ଣ ନିଦ୍ରାରେ। ମାସେ ଗଲା ନାହିଁ ରାସ୍ତା, ପାଣିରେ ପଡ଼ିଲା ଲକ୍ଷ ଲକ୍ଷ ଟଙ୍କା। କୂଳ ଖାଉଛି ଗେଙ୍ଗୁଟି, ରାସ୍ତାରୁ ଥସୁଛି ମାଟି, ଆଉ ସ୍ଥିତି ଏମିତି ହୋଇଛି ଯେ ଯଦି ବନ୍ୟା ଆସିବ ତାହେଲେ ନିଶ୍ଚିହ୍ନ ହୋଇଯିବ ଶହ ଶହ ପରିବାର। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ବନ୍ଧରୁ ମାଟି ଅତଡ଼ା ଖାଇ ଚାଲିଛି। ଖାଲି ଅତଡ଼ା ଖାଉନେ, ବରଂ ରାସ୍ତା ବିପଦ ସଂକୁଳ ଅବସ୍ଥାକୁ ଚାଲି ଆସିଛି, ଆଉ ଏହି ରାସ୍ତାରେ ଲୋକମାନେ ଯାତାୟତ କରୁଛନ୍ତି। ଏ ହେଉଛି ଭଦ୍ରକ ଜିଲ୍ଲା ଧାମନଗର କଣ୍ଟଦା ଅଞ୍ଚଳର। ଏଠି ଠିକାଦାର ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ରାସ୍ତାରେ ସୃଷ୍ଟି ହୋଇଛି ଏପରି ଅବସ୍ଥା। ଆଗକୁ ଆସୁଛି ମୌସୁମୀ ବର୍ଷା, ଯାହାକୁ ନେଇ ଚିନ୍ତାରେ ହଜାର ହଜାର ଲୋକ। ଏଠି 2 ଗାଁ ଏ ରାସ୍ତା ଉପରେ ସମ୍ପୂର୍ଣ୍ଣ ନିର୍ଭର କରନ୍ତି, ପାଖାପାଖି 1500 ଅଧିକ ଲୋକ ସଂଖ୍ୟା ହେବ। ଏଇ ଯେଉଁ ଘାଇଟି ଯେଉଁଠି ହେଇଛି, ଏହା ପାଖାପାଖି 100 ଅଧିକା ବର୍ତ୍ତମାନ ଧସିଲାଣି। ଆଉ ଯଦି ଏ ଘାଇ ହୁଏ ପାଖାପାଖି ସେ ବସ୍ତିରେ, ଯେଉଁ ସେଠି ସେ ବସ୍ତି ଅଛି କଣ୍ଟଦାର, ସେଠି ସେମାନେ ତାଙ୍କର ସେ ସମ୍ପୂର୍ଣ୍ଣ ସେ ଘରଗୁଡ଼ିକ ନଷ୍ଟ ହେବ, ସେମାନେ ବାସସ୍ଥାନ ବିଚ୍ୟୁତ ହେବେ। କଣ୍ଟ୍ରାକ୍ଟର ଏଠି କିଏ ଆଦୌ ଆସୁନି, କି ବିଭାଗୀୟ ଯନ୍ତ୍ରୀ କେହି କ'ଣ ଆସୁନାହାନ୍ତି, ଯାହାଫଳରେ ବନ୍ଧ ମାଟି ଯେଉଁ ବନ୍ଧ ତଡ଼ା ହେ ତାଳି ଦେଇକି ମାଟି ପକାଇଲେ ତାକୁ ଭାଇବ୍ରେସନ୍ ମେସିନ୍ରେ ପୂରଣ କଲେନି, ମାରିଲେନି, ଯାହାଫଳରେ ସେ ବନ୍ଧ ସବୁ ଖାଇଯାଇଛି କଣ୍ଟଦାର ଠାରୁ କଣ୍ଟିଦଳ ପର୍ଯ୍ୟନ୍ତ। ଆଉ
ଘାଇ ହେବାର ସମ୍ଭାବନା ଅଛି। ଭଦ୍ରକ ଜିଲ୍ଲା ଧାମନଗର ଦେଇ ଯାଇଥିବା ଗେଙ୍ଗୁଟି ନଦୀରେ ବାରମ୍ବାର ନଦୀ ବନ୍ଧ ଧସୁଥିବା ଦେଖିବାକୁ ମିଳିଛି। ଆଉ ଏହି ଦୃଶ୍ୟ ରାଜ୍ୟ ସରକାରଙ୍କ ନିର୍ମାଣ କାମର ପୋଲ ଖୋଲିଦେଇଛି। ନିର୍ମାଣ କାର୍ଯ୍ୟ ପୂରଣ ହେବାର ମାସେ ନ ପୂରୁଣୁ କେମିତି ନଦୀବନ୍ଧର ଅବସ୍ଥା ସୃଷ୍ଟି ହେଉଛି ଆଉ ଥରେ ନଜର ପକାନ୍ତୁ। ଏ ରାସ୍ତା ସ୍ଥାନୀୟ ଅଞ୍ଚଳର ଲାଇଫ୍ ଲାଇନ୍। ଲୋକେ ଏହି ରାସ୍ତା ଦେଇ ଧାମନଗର ମେଡିକାଲଠାରୁ ଆରମ୍ଭ କରି ବଜାରକୁ ଯାତାୟତ କରିଥାନ୍ତି। ଆଉ ରାସ୍ତାର ଏପରି ସମସ୍ୟା ପାଇଁ ସରକାରଙ୍କୁ ଦାୟୀ କରିଛନ୍ତି ଲୋକେ। ଆଉ ସରକାରକୁ ଦାୟୀ କରିବି ମାନେ ଆଉ କାହାକୁ ଦାୟୀ କରିବି? ଆଉ ତିନି ଗାଁ ଲୋକଙ୍କୁ କାହାକୁ ଦାୟୀ କରିବି? ଆଉ ସରକାର ଏଇ କାମ କରୁନି, କିଏ କରୁଛି? ପଇସା ଆମେ କୋଟି କୋଟି ଟଙ୍କା ଦେଇ ପଠାଉଛନ୍ତି, କାହାକୁ ଦେଉଛନ୍ତି? ଆମେ ତ ଏଠି ଛୁଆପିଲା ନେଇକି ସବୁ ମରିମୁ, ଆମେ ଦେଉଛୁ କାହାକୁ? ଆମେ ତ ପାଇଲୁନି, ଆମେ ତ ବନ୍ଧ ଦଶି ବୋଲେ ଆମେ ତ ମରିମୁ। ବନ୍ଧ ହେଉଛି, ଚାରି ମାସ ହେଲା ବନ୍ଧ ହେଉଛି, ଚାରି ଦିନ ହେଇଗଲାଣି, ଘାଇ ହେଲାଣି ବା ଅତଡ଼ା ଖସିଛି। ବର୍ତ୍ତମାନ ପାଇଁ ତାଙ୍କ ବିଭାଗ ଯିବ ଜେଇ ଏସ୍ ଡି ଓ ବର୍ତ୍ତମାନ କେହି ଆସିନାହାନ୍ତି, ଖାଲି କହୁଛନ୍ତି ଏଠି ଯିବୁ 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 ବୋଲି ପ୍ରଶ୍ନ ଦେଉଛନ୍ତି। ଆଉ ଏଇ ତ ଦୁଇ ବର୍ଷ ହେଲାଣି ମାନେ କାମଟା କାମ ଆରମ୍ଭ ହେଇଛି, ବର୍ତ୍ତମାନ ଏ ବର୍ଷ ତିନି ମାସ ହେଲାଣି କାମ କମ୍ପ୍ଲିଟ୍ ଆରମ୍ଭ ହେଇଛି। ବିଭାଗ ଯେଉଁ ଏସ୍ ଡି ଓ ଯେଉଁ ତାଙ୍କର ଯେଉଁ ବିଭାଗ ରହିଛନ୍ତି ତାଙ୍କୁ ଦାୟୀ କରିବା, ମେନ୍ ଅଫିସିଆଲି ହେଉଛି ଆଧାରେ ଇଏ ନା। ଆଉ କେବଳ କଣ୍ଟଦା ନୁହେଁ, ଗେଙ୍ଗୁଟି ନଦୀକୁ ଲାଗି ରହିଥିବା ଜାହାଙ୍ଗୀର ରାଇତ ସାହି, ରାମେଶ୍ୱରପୁରରୁ ମହାନ୍ତି ସାହି, ଗୋବିନ୍ଦା ଗଡ଼ିଆ ନିକଟରେ ମଧ୍ୟ ଏଭଳି ସମାନ ଅବସ୍ଥା। କେବେ ଭାଙ୍ଗିବ ସରକାରଙ୍କ ନିଦ, ଆଉ କେବେ ଭାଙ୍ଗିବ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ, ତାହା ଉପରେ ସମସ୍ତଙ୍କ ନଜର। ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ରାଜ୍ୟରେ କୋଭିଡ୍ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ୍ରେ ସ୍ୱାମୀଙ୍କୁ ହରାଇଥିବା ମହିଳା ଏବଂ ବାପା ମାଆଙ୍କୁ ହରାଇଥିବା ପିଲାମାନଙ୍କ ପାଇଁ 15 ଦିନ ଭିତରେ ପେନ୍ସନ୍ ବ୍ୟବସ୍ଥା ନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କୋଭିଡ୍ ପରିସ୍ଥିତିକୁ ଦୃଷ୍ଟିରେ ରଖି ସମସ୍ତ ସାମାଜିକ ନିରାପତ୍ତା ଯୋଜନାର ହିତାଧିକାରୀମାନଙ୍କୁ ଆଗୁଆ 3 ମାସର ପେନ୍ସନ୍ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏ ପେନ୍ସନ୍ ନଗଦ ଟଙ୍କା ଆକାରରେ ହିତାଧିକାରୀଙ୍କ ଗାଁରେ ହିଁ ଦିଆଯିବ। ଏହା ସହିତ ରାଜ୍ୟରେ ବ୍ଲାକ୍ ଫଙ୍ଗସ୍ର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ମେଡିକାଲ କଲେଜ ସମେତ ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଭିଡ୍ ଓ ନନ୍ କୋଭିଡ୍ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କୁ ଚିହ୍ନଟ କରି ଅଲଗା ଅଲଗା ୱାର୍ଡରେ ସେମାନଙ୍କୁ ଚିକିତ୍ସା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଖବର ଜାରି ରହିବ, ସମୟ ଛି ଆଉ ଏକ ବ୍ରେକ୍ର। ଶ୍ମଶାନରେ ପୋତା ଯାଇଥିବା ଯୁବତୀଙ୍କ ମୃତଦେହକୁ ବାହାର କରି ବ୍ୟବଚ୍ଛେଦ ପାଇଁ ନେଲା ଧର୍ମଶାଳା ପୁଲିସ୍। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ ଆରୁହା ପଞ୍ଚାୟତରେ। ପଞ୍ଚାୟତର ସ୍ୱର୍ଗତ ଅନନ୍ତ ଜେନାଙ୍କ ଝିଅ ଉପାସନା ଜେନାଙ୍କ ରବିବାର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ପରିବାର ଲୋକେ ସ୍ଥାନୀୟ ଏକ ଶ୍ମଶାନରେ ପୋତି ଦେଇଥିଲେ। ପୁଲିସ୍ କୌଣସି ସୂତ୍ରରୁ ଖବର ପାଇ ଯୁବତୀଙ୍କ ଘରେ ପହଞ୍ଚିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଯୁବତୀଙ୍କ କେଉଁ କାରଣରୁ ମୃତ୍ୟୁ ହେଲା ସେ ନେଇ ତଦନ୍ତ ଆରମ୍ଭ କରିଛି ଧର୍ମଶାଳା ପୁଲିସ୍। ଶ୍ମଶାନରୁ ମାଟି ତାଡ଼ି ଯୁବତୀଙ୍କ ମୃତଦେହକୁ ବାହାର କରି ବ୍ୟବଚ୍ଛେଦ ନିମନ୍ତେ ଯାଜପୁର ମେଡିକାଲକୁ ପଠାଯାଇଛି। କେଉଁଭଳି ଭାବେ ମୃତ୍ୟୁ ହେଲା, କାହିଁକି ମୃତଦେହକୁ ପୋତି ଦିଆଗଲା, ତାହା ଏବେ ସନ୍ଦେହ ଘେରି ରହିଛି। ଫୋନ୍ କରି ଡକାଗଲା, ମୁଁ ଆସିଲା ବେଳକୁ ତାକୁ ଶୁଆଇ ଦେଇଛନ୍ତି। ଘରେ ପଚାରିଲି କ'ଣ ହେଇଛି ନା ଡେଥ୍ ହେଇଯାଇଛି, କେମିତି କ'ଣ ପଚାରିଲା ବେଳକୁ ଆଉ କିଛି ସେ ସମୟରେ ତ ମାନସିକ ଅବସ୍ଥା କାହାର ଠିକ୍ ନଥିଲା, କେମିତି କ'ଣ ଶବ ସତ୍କାର ହୋଇପାରିବ ସେ ବ୍ୟବସ୍ଥା କରୁଥିଲେ। ତାପରେ ଆମେ ତାକୁ ନେଇକି ସେଠି ଶବ ସତ୍କାର କରିକି ଆସିଲୁ। ତାପରେ ଆଜି ଥାନାବାଲା ଆସିକି, କାଲି ବି ଆସିଥିଲେ, ଆଜି ଆସିକି ପଚରା ଉଚରା କଲେ, ଆଉ ଆମେ ତାଙ୍କୁ ସାହାଯ୍ୟ କରୁଛୁ। ଅଭିଯୋଗ ହେଇଛି କି ସୁଇସାଇଡ୍ ହେଇଛି କି ମର୍ଡ଼ର ହେଇଛି ଜଣାପଡ଼ୁନି, ଖାଲି ଅଭିଯୋଗ ହେଇଥିଲା କି ବଡ଼ ଗୋଟେ ପୋତା ହେଇଛି। ସେଥିପାଇଁ ଆମେ ମାଜିଷ୍ଟ୍ରେଟ୍ ଡ୍ୟୁଟି ମାର୍କ କରିଥିଲେ ଏବଂ ଆମେ ଆସିଲେ ଏସ୍ ଡି ବି ସାର୍ ମୋ ସାଙ୍ଗରେ ଆସିଥିଲେ ଏବଂ ଆଇଏସ୍ ଧର୍ମଶାଳା ମଧ୍ୟ ଥିଲେ, ସମସ୍ତଙ୍କ ଉପସ୍ଥିତିରେ ଆଜି ଡେଲିଭରିଟା ଭାବି ବାହାର କରାହେଲା, ବାକି ପୋଷ୍ଟମର୍ଟମ୍ ହେଇସାରିଲା ପରେ ଜଣାପଡ଼ିବ। ସତ ଭିଜୁଆଲ୍ ବନାମ ଜିଲ୍ଲାପାଳଙ୍କ ମିଛ ରିପୋର୍ଟ। ବାରିପଦା ଜିଲ୍ଲାପାଳଙ୍କ ମିଛ ଧରା ପଡ଼ିଯିବା ପରେ ତାଳି ପକା ଉଦ୍ୟମ ଚାଲିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହୁଛନ୍ତି ଆଇନ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ଡିଏମ୍ଇଟି କହିଲେଣି ନଜରକୁ ଆସିଲେ ହେବ ଅନୁସନ୍ଧାନ, କାହା ବିରୋଧରେ ହେବ ଆକ୍ସନ, ଦୋଷୀ କିଏ, ଘଟଣାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସତ ଭିଜୁଆଲ ବନାମ ଜିଲ୍ଲାପାଳଙ୍କ ମିଛ ରିପୋର୍ଟ। ଜିଲ୍ଲାପାଳଙ୍କ ମିଛ ଧରାପଡ଼ିଯିବା ପରେ ତାଳିପକା ଉଦ୍ୟମ। ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ଆଇନ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। ଡିଏମ୍ଇଟି କହିଲେଣି ନଜରକୁ ଆସିଲେ ହେବ ଅନୁସନ୍ଧାନ, ହେଲେ କଲେକ୍ଟର ସମସ୍ତଙ୍କୁ ଦେଇଦେଇଛନ୍ତି କ୍ଲିନ୍ ଚିଟ୍।
कहा विरोध रे हेबा एक्शन दोषी किए सरकार को घेरिले विरोधी एवं बड़ प्रश्न कहा विरोध रे कार्यानुष्ठान नेबे सरकार किए दोषी जिलापाल समस्त को क्लीन चिट देइछंती ताहले दंड किए पाइब बारीपदा बांकीसोल कोविड हॉस्पिटल भितर दृश्य को नहीं विरोधी हल्ला बोल हॉस्पिटल अव्यवस्था को बड़ प्रसंग करिछि बीजेपी केन्द्रमंत्री प्रताप षडंगी बारीपदा पहुंची घटनार अनुध्यान करिछंती पूर्वरु बीजेपी एक प्रतिनिधि दल जिलापाल विनीत भरद्वाज को भेटी कांग्रेस टीम भी जिलापाल को भेटी दाबी पत्र प्रदान करोधे गोटे दलय चापर जिलार एडमिनिस्ट्रेशन मान को जड़े निजर सांसद तार निजर कोविड हॉस्पिटल थी मैनेजमेंट रे बहुत खामखियाली रखिचन केवल विजु जनता दल रि अर्थ को हरिलोट कर ये कोविड डाक्तरखाना ना लोक शोषण कर जो चित्र भाइराल होता बास्तविक सत्य सेठी जो रोगी मान को जो सेवा दबा कथा रोगी सेवार अवहेलित हो प्रशासन मुखा खोली जा प्रशासन लुचेवाक जाने मद्यप एवं पगल बोली उपस्थान करी दोष दुर्बलता को लुचेवाक चेष्टा करु प्रकृत कथा होटा मयूरभंजवासी स्वार्थ को दृष्टि रखी आम जिला कांग्रेस तरफ टाउन कांग्रेस तरफ यह दृढ़ निंदा करुचे से बांकीसोल घटन जिलापाल मिछ धरा पड़ जाए आरंभ होका अभियान काली प्रश्न को एड़ाई दे पलाइथिबा स्वास्थ्य मंत्री नव दास आज प्रतिक्रिया रखिछंती आईन अनुसार हेबो कार्यानुष्ठान डीएमईटी सीबीके महांती भी कहउछंती सरकार अनुसंधान करिवे किंतु मयूरभंज जिला प्रशासन रो ए प्रेस रिलीज रे समस्त को दिया जाय छि क्लीन चिट एहा भी उल्लेख करा जाय छि अभिजोग मिच्छ ओ भित्तिहीन सरकार नजर को आसे सरकार निश्चित भाव अनुसंधान करेंगे जो मैंने दोषी कार्यानुष्ठान सरकार किए दोषी जदि जिलापाल समस्त को क्लीन चिट देइछंती दंड किए पाइब सेबड़े बारीपदा बांकीसोल कोविड हॉस्पिटल रे केमिति रहुथिले रोगी अर्गस कैमेरा आगे कहिछंती कोरोना रे मृतकों पुओ जहां प्रकृत गुमर को खोली देछे बांकीसोल हॉस्पिटल रे 20 तारीख आमे लंकु एडमिशन कर एडमिशन करबा द्वारा तंकर चिकित्सा रे तो अंतरानी जेहेतु मु 21 तारीख दिने राती रे बापा संगे कथा आली बापा निजे मते कोनन तो एटी जते जल्दी परछु मते नै जा एतारे चिकित्सा एते होउनी एतारे पेशेंट माने डाक्टर माने आमा पाकु आसुनांती आमे जेमिति हेले सेमिति एटी पड़ी रहूचे बहुत कष्ट रे बाथरूम बाथरूम जाऊचे बहुत अवस्था एटी खराब जते जल्दी परचू नै जा जे मु कहली बापा आपनको देह भल अछि कहले हां मो टिके भल रहूचि किंतु तू एकी मते जते जल्दी परचू बहुत रिक्वेस्ट टाइप रो मते बापा कहिसेंती जे मते जते जल्दी परचू एठू नै जा माने एठी मते मारी देबे सही तापरे मु बापा कहली जे आपन रातिरे सोई पडन सकाळे हेले मु आपनको जाइकि घरु नै ए हॉस्पिटल जाइकि नै आसी सकाल बेलू हॉस्पिटल कर्मी माने मते कहले जे आपन घर बापा ना जिलापाल कहउछंती ऑल इज वेल मंत्री कहउछंती एक्शन हेबो हेले हा भितरे बड़ प्रश्न कहा विरोध रे हेबो कार्यानुष्ठान बारीपदारु रंजन दास को सह अनुगुल रु भागीरथी साहू को रिपोर्ट अर्गस समय छि बुलेटिन को रखबा नमस्कार।